ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବିମାନ ବନ୍ଦରରୁ ବାହାରିକି ଯାଉଛନ୍ତି ଷ୍ଟାଡିୟମକୁ, ତେଣୁ ଆଉ କିଛି ସମୟ ପରେ ଆପଣଙ୍କର ବିର୍ସାମୁଣ୍ଡା ହକି ଷ୍ଟାଡିୟମରେ ପହଞ୍ଚିବେ ଏବଂ ସେଠି ଯୋଉ ନିର୍ମାଣ କରାଯାଇଛି ୱାର୍ଲ୍ଡ କପ୍ ଭିଲେଜ ସେଇଟାକୁ ଯିବେ। ତେଣୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବିମାନ ବନ୍ଦରରୁ ବାହାରୁଛନ୍ତି ଏବଂ ବର୍ତ୍ତମାନ ସିଧାସଳଖ ବିର୍ସାମୁଣ୍ଡା ହକି ଷ୍ଟାଡିୟମକୁ ଯିବେ ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ 5G ସଚିବ ମଧ୍ୟ ଏଠି ଅଛନ୍ତି ଏବଂ ଆପଣଙ୍କର ଆଉ କିଛି ସମୟ ପରେ ବିର୍ସାମୁଣ୍ଡା ହକି ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ସେଠି ତାପରେ ଯିବେ ଭାରତ ଏବଂ ସ୍ପେନ୍ ମଧ୍ୟରେ ଯୋଉ ମ୍ୟାଚ୍ ଅନୁଷ୍ଠିତ ହେବ ଆଜି ସେ ମ୍ୟାଚ୍କୁ ଦେଖିବେ। ତେଣୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଆଜି ସମଗ୍ର ସୁନ୍ଦରଗଡ଼ ଜିଲ୍ଲାବାସୀ ଏବଂ ରାଉରକେଲା ସହରବାସୀ ଉତ୍ସାହିତ ଅଛନ୍ତି ଏବଂ ସବୁ ଦର୍ଶକ ଆଜି 20,000ରୁ ଅଧିକ ଦର୍ଶକ ଷ୍ଟାଡିୟମରେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ଖେଳ ଉପଭୋଗ କରିବେ ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ଆଜି ଯାଉଛନ୍ତି ଖେଳ ଦେଖିବା ପାଇଁ, ତେଣୁ ନିଶ୍ଚିତ ଭାବରେ ଗୋଟେ ଖୁସିର ମାହାନ ଅଛି ସମଗ୍ର ରାଉରକେଲା ସହରରେ ସୁନ୍ଦରଗଡ଼ ଜିଲ୍ଲାରେ ଏବଂ ସମସ୍ତେ ଆଜି ବେଶ ଉତ୍ସାହିତ ଅଛନ୍ତି। ତେଣୁ ଆମେ ଯଦି କହିବା ତାହେଲେ ଏଠି ମଧ୍ୟ ଆପଣଙ୍କର ମୁଖ୍ୟମନ୍ତ୍ରୀ ଆଜି ଜାତୀୟ ନୁହଁ ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର ପରିଚୟ ସୃଷ୍ଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯୋଉ ରାଉରକେଲାରେ ଖେଳ ହେବା ପାଇଁ ଆରମ୍ଭ ହେବା ପାଇଁ ଯାଉଛି କିମ୍ବା କଟକରେ ଯେଉଁ ଭୁବନେଶ୍ୱରରେ ଯେଉଁ ଖେଳ ହେଉଛି ସେଥିପାଇଁ ଆମେ ସମସ୍ତେ ଖୁସି ଏବଂ ଆନନ୍ଦ କୃତଜ୍ଞ। କ୍ରୀଡ଼ା ମନ୍ତ୍ରୀ ଅଛନ୍ତି ସାର୍, କ'ଣ କହିବେ? ମୁଖ୍ୟମନ୍ତ୍ରୀ ମାନବ ସହିତ ନବୀନ ପଟ୍ଟନାୟକ ନବନିର୍ମିତ ବିର୍ସା ମୁଣ୍ଡା ଭାରତ ଦେଖନ୍ତୁ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ଆଜି ଖଚାଖଚ ଭିଡ଼, ଆଜି ଦର୍ଶକଙ୍କର ଉତ୍ସବ, ସୁନ୍ଦରଗଡ଼ ଜିଲ୍ଲାବାସୀ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି। କ'ଣ କହିବେ? ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କର ସେଥିରେ ମୁଁ ଆଶା କରୁଛି ଆଜି ସାରା ସୁନ୍ଦରଗଡ଼ବାସୀ ଏବଂ ଓଡ଼ିଶା ବାହାରୁ ମଧ୍ୟ ଯେଉଁମାନେ ଆସିଛନ୍ତି ଭାରତ ସଫିସିଆଲ୍ ସମସ୍ତେ ଏନ୍ଜୟ କରିବେ ଏବଂ ଏଇଟା ଭାରତ ବହୁତ ଭଲ ପ୍ରଦର୍ଶନ କରିବେ ବୋଲି ମୁଁ ଆଶା କରୁଛି। ନିଶ୍ଚିତ ଭାବରେ ସମସ୍ତେ ଆଜି ଖୁସି ପ୍ରକାଶ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛନ୍ତି, କାରଣ ରାଉରକେଲା ସହରରେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରାଯାଇଛି ଏବଂ ପ୍ରଥମ ଥର ପାଇଁ ପୁରୁଷ ହକି ବିଶ୍ୱକପ୍ର ଆୟୋଜନ କରାଯାଇଛି। ଏଠି ମଧ୍ୟ ମନ୍ତ୍ରୀ ସ୍ମୃତି ରଞ୍ଜନ ଭଉଣୀ ଅଛନ୍ତି, କ'ଣ କହିବେ ଆଜ୍ଞା? ଆଜି ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଆଜି 50 କ୍ରୀଡ଼ା ଷ୍ଟାଡିୟମ ପୁରା ଆସୁଛନ୍ତି, ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି। ଉଦ୍ଘାଟନ ଭାରତ ବର୍ଷର ସବୁଠୁ ବଡ଼ ହକି ଷ୍ଟାଡିୟମ ଉଦ୍ଘାଟନ କରିଥିଲେ, ଆଜି ତାର ପ୍ରଥମ ମ୍ୟାଚ୍ ଆଜି ଆରମ୍ଭ ହେବାକୁ ଯାଉଛି। ସମସ୍ତଙ୍କର ଉତ୍ସାହ ରହିଛି, ଅତି ଉତ୍କଣ୍ଠାର ସହ ଅନେଇ ବସିଛନ୍ତି। ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସିକି ପହଞ୍ଚିଛନ୍ତି, ଏ ଖେଳକୁ ଆଜି ଉଦ୍ଘାଟନ କରିବେ ବି ମଧ୍ୟ ଦେଖିବେ ଖେଳକୁ। ତେଣୁକରି ସମସ୍ତେ ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେଇ ଅଞ୍ଚଳବାସୀ ସମସ୍ତଙ୍କ ଆନନ୍ଦ ଉଲ୍ଲାସର ଏ ଉତ୍ସବ ମୁଖ ଆଜି ସାରା ସୁନ୍ଦରଗଡ଼ ସାରା ଭାରତବର୍ଷ ଆଜି ହକିକି ନେଇକି ଜିଲ୍ଲାବାସୀ ଆଜି ଧନ୍ୟବାଦ ଦେଉଛନ୍ତି, କାରଣ ବିଶ୍ୱସ୍ତରରେ ଆଜି ରାଉରକେଲାକୁ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ଏହି କଥା ଆଜି ସମସ୍ତେ ସ୍ୱୀକାର କରୁଛନ୍ତି, କ'ଣ କହିବେ? ଏହାକୁ ସ୍ୱୀକାର କରିବା ନିଶ୍ଚିନ୍ତ ଭାବରେ, ଇଏ ଯେଉଁ କାର୍ଯ୍ୟକ୍ରମ ହେଇଛି ୟାକୁ କେବେ କେହି ଚିନ୍ତା କରିପାରିନଥିଲେ। ସାରା ଭାରତବର୍ଷ ନୁହଁ, ସାରା ବିଶ୍ୱ ଆଜି ଏଣ୍ଟାୟାର ସ୍ପୋର୍ଟସ୍ କମ୍ୟୁନିଟି ଧନ୍ୟବାଦ ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ଇଏ ଆଜି ଯେଉଁ ହକି ପାଇଁ ଯାହା କାର୍ଯ୍ୟକ୍ରମ କରିଛନ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଇଏ ସାରା ଭାରତବର୍ଷ ପାଇଁ ଗୋଟେ ଇଏ ସମ୍ପତ୍ତି, ଗୋଟିଏ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଇଏ ସାରା ଭାରତ ଓ ସାରା ବିଶ୍ୱକୁ ଗୋଟେ ଦେଇଛନ୍ତି ଏତେ ବଡ଼ ଗୋଟେ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର। ତେଣୁକରି ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଶ୍ଚିତ ଭାବରେ ଆଜି ସମସ୍ତଙ୍କର ସେ ଗୋଟେ କଥା, ଧନ୍ୟବାଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କାରଣ ରାଉରକେଲାକୁ ଆଜି ବିଶ୍ୱସ୍ତରରେ ପହଞ୍ଚାଇଛନ୍ତି ରାଉରକେଲା ସହରରେ। ଆଜ୍ଞା, କ'ଣ କହିବେ? ଆପଣ ମଧ୍ୟ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ଆମେ ନିଶ୍ଚୟ ସୁନ୍ଦରଗଡ଼ବାସୀ ହିସାବରେ ନିଶ୍ଚୟ ତାଙ୍କୁ ଧନ୍ୟବାଦ ଦେବା। ଏ ୱାର୍ଲ୍ଡ କ୍ଲାସ୍ ଇଭେଣ୍ଟ ଗୋଟେ ରାଉରକେଲା ଭଳିଆ ସୁନ୍ଦରଗଡ଼ ଭଳିଆ ଗୋଟେ ଆଦିବାସୀ ଜିଲ୍ଲାରେ ହେଉଛି, ଇଏ ତାଙ୍କର ମହତ୍ ଚିନ୍ତାଧାରା ଯେଉଁ ଥିଲା ଆଜି ଫ୍ରୁଟଫୁଲ୍ ହୋଇଛି। ଓଡ଼ିଶାବାସୀ ଏହାକୁ ଏନ୍ଜୟ କରିବା ସହିତ ଇଣ୍ଡିଆର ସମସ୍ତେ ନିଶ୍ଚୟ ଏହାକୁ ଏନ୍ଜୟ କରିବ। କ'ଣ କହିବେ ଆଜ୍ଞା? କେତେ ଖୁସି ଆପଣ?
देखंतु निश्चित भाव में कारण से समस्त गोटे कथा कारण राउरकेला सहर को आज विश्व स्तर में मुख्यमंत्री नवीन पटनायक पहुंचाई राउरकेला सहर में विश्व सर्वबृहत हॉकी स्टेडियम और पुरुष हॉकी विश्वकप राउरकेला अनुषित होगा आज जो प्रथम मैच आपंकर आज जो अनुषित होती दर्शक देखापी पूरा 20,000 रु अधिक दर्शकों भिड़ रही जो मैच आज अनुषित होती भारत प्रथम मैच अनुषित होगा देखापी मुख्यमंत्री आसते आज बेस उत्साहित रही।